ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା ଆପଣଙ୍କୁ। ମୁଁ ଯାହା ବି ଲେଖିଛି ଟାଇଟେଲ ଏବଂ ଯାହା ବି ଆପଣଙ୍କର ଥମ୍ବନେଲ୍ ରଖିଛି ତାକୁ ଆପଣ ଦୟାକରିକି ଗୁରୁତ୍ୱପୂର୍ଣ୍ଣ ନେବେନି, କାରଣ ମୁଁ ଲେଖିଛି ଆପଣଙ୍କର ଜିନିଷଟାକୁ ଜଣେଇବା ପାଇଁ, ଆପଣଙ୍କୁ ଦର୍ଶିବା ପାଇଁ ଯେ କ'ଣ ପ୍ରୋବ୍ଲେମ୍ ରହିଛି। ଆଦର୍ଶ ବିଦ୍ୟାଳୟ ଯେତେବେଳେ ରୋଷ୍ଟର ପ୍ରିପାରେସନ୍ କରୁଛି, ରୋଷ୍ଟର ବୋଲନ୍ତି ଆପଣଙ୍କର ଯେତେବେଳେ କାଉନ୍ସିଲିଂ ପାଇଁ ଯାଉଛନ୍ତି, ସେତେବେଳେ ଆପଣ ଯେଉଁ ସିରିଏଲ୍ଟା ସେମାନେ ପ୍ରସ୍ତୁତ କରିକି ଦେଉଛନ୍ତି, ସେଥିରେ କ'ଣ ଅସୁବିଧା ରହିଛି, କ'ଣ ପ୍ରୋବ୍ଲେମ୍ ରହିଛି, ଯେଉଁ ସରକାରୀ ନିୟମ ଅନୁଯାୟୀ ସେମାନେ ପ୍ରସ୍ତୁତ କରିବା କଥା ସେ ରକମର ପ୍ରସ୍ତୁତ ହୋଇନାହିଁ। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ 2023 ପାଇଁ ଏଟାକୁ ସେଟ୍ କରି ରଖିଛି। ଆପଣ ମୋତେ ଜାଣିଛନ୍ତି ଯେ ମୋ ନାଁ ହେଉଛି ଗୌତମ ନାୟକ। ମୁଁ ଅଲରେଡ଼ି ଆପଣଙ୍କର ସିଲେକ୍ଟେଡ୍ ହେଇଥିଲି ଲାଷ୍ଟ ଟାଇମ୍, ଆପଣଙ୍କର ୱେବେସ୍ 2023ରେ ସିଲେକ୍ଟେଡ୍ ହେଇଥିଲି ଆପଣଙ୍କର TGT SST ରେ ସୋସିଆଲ ଷ୍ଟଡିଜ୍ରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଥିଲି ଆପଣଙ୍କର, ହଁ ଏଇଠି ଦେଖନ୍ତୁ 36 ସିରିଏଲ୍ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ସିଲେକ୍ଟେଡ୍ ମୁଁ ହେଇଥିଲି ଲାଷ୍ଟ ଟାଇମ୍, କିନ୍ତୁ ଏଇ ଯେଉଁ କାଉନ୍ସିଲିଂ ସିଷ୍ଟମ୍ରେ ମୁଁ କ'ଣ ହେଇଥିଲି ନା ଲାଷ୍ଟକୁ ରହିଥିଲି, ଯାହାଫଳରେ କି ମୁଁ ସିଲେକ୍ସନ୍ ପାଇନଥିଲି। ଓକେ, ମୁଁ SCBC କ୍ୟାଟେଗୋରି ବିଲଙ୍ଗ୍ସ କରୁଛି, ଜେନେରାଲ୍ର କ୍ୟାଟେଗୋରି ମୁଁ ସିଲେକ୍ଟେଡ୍ ହେଇଥିଲି, ଯେଉଁଟାକି ଜେନେରାଲ୍ କ୍ୟାଟେଗୋରି ମୁଁ ଲାଷ୍ଟକୁ ଥିଲି, ସେଥିପାଇଁ ମୁଁ ଏଠି ସିଲେକ୍ଟେଡ୍ ହେଇନଥିଲି ବା ଯେଉଁ ମୋତେ ପ୍ଲେସ୍ ଅଫ୍ ପୋଷ୍ଟିଂ ମିଳିଥିଲା ମୁଁ ତାକୁ ରିଫ୍ୟୁଜ୍ କରିଥିଲି, ମୁଁ ତାକୁ ରିସିଭ୍ କରିନଥିଲି, ମୁଁ ସେଥିରେ ଯାଇନଥିଲି। ଏଥର ଏଗେନ୍ ମୁଁ ମଧ୍ୟ ସିଲେକ୍ସନ୍ ହେଇଛି, କିନ୍ତୁ ମୋତେ ଦୁଃଖ ଲାଗୁଛି ଯେତେବେଳେ ମୁଁ ଗତ ରାତିରେ ମୁଁ ଚେକ୍ କଲି ତାଙ୍କର ଯେଉଁ କାଉନ୍ସିଲିଂ ପ୍ରୋସେସ୍ କେଉଁ ଆକାରରେ ସେମାନେ ତିଆରି କରୁଛନ୍ତି କାଉନ୍ସିଲିଂଟା, ମୁଁ ଯେତେବେଳେ ତାହାକୁ ଜାଣିବା ପାଇଁ ଚେଷ୍ଟା କଲି, ସେତେବେଳେ ମୋତେ ଦେଖିକି ମୋତେ ଭାରି ମାନେ ସରପ୍ରାଇଜ୍ ହେଇଗଲି ଯେ କ'ଣ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ କ'ଣ ରହିଛି, ଏମାନେ କେଉଁ ହିସାବରେ ପ୍ରସ୍ତୁତ କରୁଛନ୍ତି। ଓକେ, ମୁଁ ଆପଣଙ୍କୁ ଭିଡ଼ିଓରେ ରଖୁଛି କାହିଁକିନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଅଲରେଡ଼ି ଅଛି। ଓକେ, ସେଥିପାଇଁ ଆପଣଙ୍କୁ ରଖୁଛି। ଆଶା କରିବି ଆପଣ ଯେଉଁମାନେ SCBC କାଟେଗୋରି ପିଲା ରହୁଛନ୍ତି, SCBC କାଟେଗୋରି ପିଲା ଏଠି ପୂର୍ଣ୍ଣ ମାତ୍ରାରେ ରିଫ୍ୟୁଜ୍ ହେଉଛନ୍ତି ବା ସେମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ ସହିତ ପ୍ରୁଫ୍ ଦେଖେଇବି ଏବଂ ଆପଣଙ୍କର କ'ଣ ରହିଛି ଯଦି ସେହି ଅନୁସାରେ ଛାଡ଼ନ୍ତି। ଦେଖନ୍ତୁ ସେଠି ମୁଁ 36 ସିରିଏଲ୍ ଥିଲି, ଏଠି ମୁଁ କେଉଁ ସିରିଏଲ୍ ଆପଣଙ୍କର ଅଛି ଦେଖନ୍ତୁ, 67ରେ ମୁଁ ରହିଥିଲି, ଏଠି ଦେଖନ୍ତୁ 67ରେ ମୁଁ ରହିଥିଲି ଲାଷ୍ଟ ଟାଇମ୍, ଏଠି ଲକ୍ଷ୍ୟ କରିପାରୁଥିବେ ଗୌତମ ନାୟକ ଏଠି ଆପଣଙ୍କର ଅଛି। ଏଇଟା ଆମର SCBC ପିଲାମାନଙ୍କ ପାଇଁ ଗୋଟେ ଗୋଟେ କହିବାକୁ ଗଲେ ପ୍ରତ୍ୟାଖ୍ୟାନ କହିପାରିବା, ଗୋଟେ ଅଣ୍ଡର ଏଷ୍ଟିମେଟ୍ କହିପାରିବା, ତାଙ୍କର ନିୟମ କେଉଁ ହିସାବରେ ବ୍ୟବହାର କରୁଛନ୍ତି ମୁଁ ବି ଜାଣିନାହିଁ। ମୁଁ ଆପଣଙ୍କୁ ଡିଟେଲ୍ ସେଇ ଭିଡ଼ିଓରେ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଏଇଟା ରହିଛି ଆପଣଙ୍କର ଡିଟେଲ୍ ମୋଡାଲିଟି, ଆପଣଙ୍କର ଇନଭାଇଟେସନ୍ ଆପ୍ଲିକେସନ୍, ଇଏ ଆପଣ ଏଠି ଦେଖନ୍ତୁ ଲେଖାଯାଇଛି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଆପଣଙ୍କ ଡିଟେଲ୍ସ ପୁରା ଲେଖାଯାଇଛି, ଅର୍ଥାତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମିନ୍ସ ଆପଣଙ୍କର ଯାହା ବି କାର୍ଯ୍ୟ କରାଯିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ହିଁ କରାଯିବ, ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଥିରେ ପାଇଁ ରେସ୍ପନ୍ସିବଲ୍ ଅଛି, ଅର୍ଥାତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ନିୟମ ଏଠି ରହିଛି ସେଇ ନିୟମକୁ ୱେବେସ୍ ପାଳନ କରିବେ। ଏଇଟା ଗୋଟେ କନଫର୍ମେସନ୍ ତାର ଡିଟେଲ୍ ମୋଡାଲିଟିରୁ ବା ତାର ଯେଉଁ ନୋଟିଫିକେସନ୍ ରହିଥିଲା ପ୍ରଥମ ଇୟରୁ ମୁଁ ଜାଣିପାରୁଛି। ତାପରେ ଆପଣଙ୍କ ନୋଟିଫିକେସନ୍ ଦେଖେଇବି ଯେଉଁଟାକି ଆପଣଙ୍କ ରହିଛି ଜୁଲାଇ 11 2017, ଯେଉଁଟା ଓଡ଼ିଶା ଗେଜେଟ୍, ଯେଉଁ ଗେଜେଟ୍କୁ ସମସ୍ତେ ମାନିବା ପାଇଁ ବାଧ୍ୟ, ସମସ୍ତେ ଯେତିକି ରିକ୍ରୁଟମେଣ୍ଟ କରୁଛନ୍ତି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସମସ୍ତେ ମାନିବା ପାଇଁ ବାଧ୍ୟ। ମୁଁ ଆପଣଙ୍କୁ ସର୍ଟଲି ଦେଖେଇ ଦେଉଛି ଲେଟର ଆପଣଙ୍କ, ମୁଁ ଗ୍ରୁପ୍ କରିବି ସେଇ ଗ୍ରୁପ୍ରେ ଆପଣଙ୍କୁ ମୁଁ ଲେଟର ଛାଡ଼ିବି। ଓକେ, ଆପଣ ଆସନ୍ତୁ, ଯେଉଁମାନେ SCBC କ୍ୟାଟେଗୋରିରେ ସାଧାରଣତଃ ଅଛନ୍ତି ସେମାନେ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ ପୁରା ପଛରେ ରଖାଯାଉଛି। ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ଏଇଠି ଦେଉଛି, ଦେଖନ୍ତୁ ଏଠି ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର ଦେଇଛି ପୁରା ସିଷ୍ଟମ୍ ଦେଇଛି, ଦ ଆପଏଣ୍ଟମେଣ୍ଟ ଆପଏଣ୍ଟେଡ୍ କ୍ୟାଣ୍ଡିଡେଟ୍ ହାଡ୍ ଟୁ ବି ପ୍ଲେସ୍ଡ ଇନ୍ 8 କ୍ୟାଟେଗୋରିଜ୍ ଅଣ୍ଡର ଅଫ୍ ମେରିଟ୍, ଇନ୍ ଅର୍ଡ଼ର ଅଫ୍ ମେରିଟ୍, ମେରିଟ୍ ଅନୁଯାୟୀ କ୍ୟାଟେଗୋରି କରାଯିବ। ପ୍ରଥମ କଥା ନୋଟ୍ କରନ୍ତୁ, ମେରିଟ୍ ଅନୁଯାୟୀ କ୍ୟାଟେଗୋରି କରାଯିବ। ଯଦି ଗୋଟେ ପିଲା SCBC ର ହଉ କିମ୍ବା SC ର ଅଛି, ସିଏ ଯଦି ଜେନେରାଲ କ୍ୟାଟେଗୋରିରେ ପାଉଛି ତାହେଲେ ସେ ଜେନେରାଲ କ୍ୟାଟେଗୋରି ହିଁ ସିଲେକ୍ସନ୍ ହେବ, ଯେଉଁଟାକି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଯାହା ବି ଗଭର୍ଣ୍ଣମେଣ୍ଟ ରିସେଣ୍ଟ ପ୍ରୋସେସ୍ରେ ଯାହା ବି ସିଲେକ୍ସନ୍ ଦେଇଛି, ରିକ୍ରୁଟମେଣ୍ଟ ଦେଇଛି, ସେଇ ପ୍ରୋସେସ୍କୁ ଫଲୋ କରିଛି। ଯଦି ଗୋଟିଏ SC ପିଲା ହଉ କିମ୍ବା ST ପିଲା ହଉ କିମ୍ବା ଆପଣଙ୍କର SCBC ପିଲା ହଉ, ଯଦି ସିଏ ଜେନେରାଲ ମାର୍କରେ ସିଲେକ୍ସନ୍ ହେଉଛି, ତାକୁ UR କ୍ୟାଟେଗୋରି ବା ଜେନେରାଲ କ୍ୟାଟେଗୋରିରେ ତାକୁ କାଉନ୍ସିଲିଂ କରାଯିବ। କିନ୍ତୁ ଏମାନଙ୍କର କ'ଣ ଭୁଲ ରହିଛି ଦେଖନ୍ତୁ, ଏଠି ଏଟାକୁ ଆପଣଙ୍କୁ ମୁଁ ଗଭର୍ଣ୍ଣମେଣ୍ଟ ଗେଜେଟ୍ ଆପଣଙ୍କୁ ଦେଖାଉଛି। ଓକେ, ଏଠି ଆପଣଙ୍କର 8ଟା କ୍ୟାଟେଗୋରି କରିଦିଆଗଲା, ଯେମିତିକି ST ଓମେନ୍ କରାଗଲା, ST ମେନ୍ କରାଗଲା, SC ଓମେନ୍ କରାଗଲା, SC ମେନ୍ କରାଗଲା, SCBC ଏଟା ସାରା ଆପଣ ଏଟା ଦେଖିପାରୁଥିବେ ବୁଝିପାରୁଥିବେ। ଓକେ, ତା ସହିତ ଆପଣଙ୍କୁ ଦେଇଛି ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ଆଗକୁ ଅଣାଯିବ, ସେମାନଙ୍କୁ ଆଗେ ଦିଆଯିବ। ଓକେ, ତାପରେ ଏଠି 4 ନମ୍ବର ପଏଣ୍ଟ ଆପଣ ଦେଖନ୍ତୁ, ସେ ସିରିଏଲ୍ କରି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ହିସାବରେ ଆପଣଙ୍କୁ ଦେଇଛି ଯେ କିଏ କାହା ପରେ ଆସିବ, ଆଗେ ଆପଣ କାହାକୁ ନେବେ, ଏଇଟା ଆପଣଙ୍କର ମେରିଟ୍ ଅନୁଯାୟୀ ଆପଣଙ୍କର ଏଇଟା ତିଆରି ହେଇଗଲା। ଏଠି ଆପଣଙ୍କର 5ଟା ପିଲା ଥାଇପାରନ୍ତି, 6ଟା ପିଲା ଥାଇପାରନ୍ତି, 10ଟା ପିଲା ଥାଇପାରନ୍ତି, କିନ୍ତୁ ଯେତିକି ରିଜର୍ଭେସନ୍ ଅଛି ସବୁଠାରୁ କମ୍ ପିଲା କେଉଁଥିରେ ରହିବେ ନା SCBC ରେ ରହିବେ। କାହିଁକି ରହିବେ ନା, କାରଣ SCBC ରେ ରିଜର୍ଭେସନ୍ ପରସେଣ୍ଟ ହିଁ କମ୍,
एगार परसेंट ना के रोच आपंकर निहत भाव में कम रे ये आपको सही कथा देखिए जिते आपड़ा सीरीयल कर आगे रहा आपंकर एस टी डब्ल्यू आपंकर डब्ल्यूर आपंकर छः जन वुमेन कैटेगोरी आपंकर छः जन रे प्रति कैटेगोरी वुमेन कैटेगोरी आप रे कै जन रे ना छः जन रे ओके छः जन आपंकर सिलेक्शन है तापर आप देखूँ मेल कैटेगोरी आपंकर छः जन रे आगे एस टी तापर युआर एससी युआर एससीबीसी युआर ओके तेज देखूँ आप बार जन भितर युआर युआर कैज सिलेक्शन होती ना छः जन अलग कैटेगोरी कैज लेखा होती ना जड़े जड़े ठीक अच्छे आपरेंगे युआर अधिक पिला रोचे से प्रोसेस रही गवर्नमेंट गैजेट नोटिफिकेशन आम गैजेट नोटिफिकेशन विरोध में आम जाना कहीं गवर्नमेंट गैजेट नोटिफिकेशन जहाँ प्रकाश कैर से समस्त मानवाप बाध्य आम भी मानूँ आम से किसी द्विधा ना आपन को मुझे प्रूफ देखी जे कौ हिसाब से वेबीएस 2023 तार प्रोसेसिंग से तैयारी करता ओके ये मुझक एक नंबर कथिक मुझे मुझे एस एस सी टीजीटी जाऊँगी आपंकर टीजीटी सोशल स्टडी आप अगुड़ी चेक करेंगे जब आप अन्य कैटेगोरी था टीजीटी हो पीजीटी हो आप जो कैटेगोरी था आप निज निज कैटेगोरी चेक करूँ डायरेक्ट गूगल सर्च करके आपके ओके ये देखो ये अच्छी राजेश्वरी विश्वाल राजेश्वरी हेन्ताल ये निहती भाव में एस टी वुमेन अच्छी ठीक अच्छे ये अच्छी कौन ना युआर फिमेल अच्छी ठीक अच्छे युआर फिमेल ये आपंकर एससी फिमेल अच्छी ठीक अच्छे ये आपंकर युआर फिमेल अच्छी ठीक अच्छे ये आप देखते एससीबीसी फीमेल अच्छी ये जो एससीबीसी फीमेल आसला कौट मुझक तार लिस्ट देखा देखते एससीबीसी फीमेल से कौट आनी एससीबीसी फीमेल आनी आपर जनरल कैटेगोरी जो पिला जनरल कैटेगोरी सिलेक्शन ये आपंकर नाटा कौन कहले एससीबीसी फीमेल काजल प्रकाश गौड़ा ओके काजल प्रकाश गौड़ा आप देखु एससीबीसी फीमेल यही देखु एक नंबर पिला अच्छी ये तो जनरल कैटेगोरी सिलेक्शन होती आनी कौन आवश्यकता रही ये एक नंबर हिं आस जो मुरली विश्वाल अच्छी जगार से आसा था मुरली विश्वाल आप देखते युआर फिमेल से कौ जगार अच्छे देखो ये मुरली विश्वाल कैत नंबर अच्छी पांच नंबर अच्छी कितु सी कहीं ना युआर कैटेगोरी पिला कौन सर्टिफिकेट जेनेस करना मुरली विश्वाल से खंडाई देपे कि एसिबिशन जापे से सर्टिफिकेट प्रड्यूस करना से अनरिजर्व कैटेगोरी से सिलेक्शन हो बुझिपार ना जेहेतु से अनरिजर्व कैटेगोरी सिलेक्शन हो निजे अनरिजर्व कैटेगोरी कितु ये जो मैंने एससीबीसी सी लिखा जाइए से मैंने मूलर एससीबीसी सर्टिफिकेट एससीबीसी सर्टिफिकेट देते बोली सी जो पिला एक नंबर ये काजल प्रकाश गौड़ा सी एटी जिते गाला सीरीयल प्रकाश आस पांच नंबर और जे एससीबीसी सर्टिफिकेट देना जे कि मुरली विश्वाल था पांच नंबर सी आसो आपंकर कौटि की ना आपंकर दुई नंबर यहीटा हूँ आपंकर वेबीसी गोटे बड़ स्कैम कह गए ये प्रोसेस कौन या बुझीपे आपन भी जो मैंने ब्लॉक कर 2023 रुबी बुझी नी मुझे तो जानापी चेस्टा करी जिते बड़े मुझे एगेन सिलेक्शन होगेन मुझे जो प्रोसेस देखा चेष्टा करी 2023 रही प्रोसेसटा को मुझे पाई आप सेकेंड अप्सन आप देखते मुझे आउ गोटे एक्जामपल दे दूसरी ये एसीबीसी फीमेल रही है ये आपंकर देखूँ युआर मेल ये हूँ सुहेल आलम खान ये कैसे नंबर अच्छी 10 नंबर अच्छी सिलेक्टेड लिस्ट मेरी लिस्ट कौटी अच्छे सुहेल अली खान देखते आप सुहेल अली खान देखो मुझे छाड़ी दे सी कत नंबर अच्छी दी नंबर पिला अच्छी पिला कत नंबर अच्छी देखते दी नंबर पिला अच्छी ओके सुहेल अली खान आप दी नंबर अच्छी किंतु तार रोस्टर रे लिस्ट कैसे अच्छी ना जी नंबर अच्छे ये आपस्ट पर ये आपको ठीक रही है कहीं ये आपंकर युआर कैटेगोरी हिं जाऊँच आउ गोटे मुझे दूसरे एससीबीसी पिला युआर जी जाऊ दीपक कुमार साहू कौटी अच्छे देखो दीपक कुमार साहू तापर आप युआर मेल कौटी गला आपणकर सुहेल अली खान ये आप सुहेल अली खान गलापर आप युआर मेल को आसतु अर्जुन आचार्य अर्जुन आचार्य कैसे नंबर सीरीयल पाई ना 12 नंबर सीरीयल कौटी ना रोस्टर पाई रोस्टर में आपंकर ये 12 नंबर सीरियल पाई कौटी ना अर्जुन आचार्य अर्जुन आचार्य आपंकर 12 नंबर सीरियल पाई ओके अर्जुन आचार्य आपंकर 12 नंबर सीरियल पाई कौटी ना रोस्टर किंतु सिलेक्टेड लिस्ट कौटी अच्छे देखते अर्जुन आचार्य ये देखो कौटी अर्जुन आचार्य 14 नंबर अच्छे देखो से जगार ये कहीं पाइला ना युआर युआर दुटा तार सेम अच्छे कितु एससीबीसी अशोक कुमार साहू कौ जगार अच्छे देखते 13 नंबर अच्छे सिलेक्टेड लिस्ट मेरीटे किंतु रोस्टर कौट अच्छी अशोक
अशोक कुमार साहू देखु देखु कौटी 42 नंबर अच्छे एटी मेरीट रे सी अशोक कुमार साहू कौ जगह रोचे अशोक कुमार साहू रोचे 13 नंबर रे जने 12 नंबर पाई ना जने 14 नंबर पाइकी मेरीट रे रही ना रोस्टर रही है 12 नंबर रे किंतु जने 13 नंबर पाइकी मेरीट रे ना रोस्टर रे कौ रही 42 नंबर रे आपण सिस्टम टा कौन आप बुझी सारे जे जिनसा कौन हो जो पहले एससीबीसी पिला माने अच्छा मु कहिबा पई चाहूँ जो रोस्टर रे एटी जो एससीबीसी मेल निया जाउची सेटा कोठु न जीवा कथा ना मेरिट रो जो सिलेक्टेड कैंडिडेट हेचंती मेरिट रो सी आपनकर एई जागा रो सिलेक्शन होबा कथा कृष्णचंद्र तंडकार ये आपनकर प्रथमे सिलेक्शन होबा कथा एससीबीसी मेरिट रे हिसाब रे ये जीवा कथा किंतु जो पिला एससीबीसी पिला अच्छा किंतु से माने जनरल सिलेक्शन हेचंती ତାଙ୍କୁ ଏସ ସି ବି ସି ହିସାବରେ ସିଲେକ୍ସନ୍ କରାଯାଉଛି ପ୍ରଥମ 12 ଜଣ ପିଲାଙ୍କ ଭିତରୁ ମେଲ୍ ପିଲା ମାତ୍ର ଜଣେ ହିଁ ପାଇବ ସିଏ ପୁଣି ଜେନେରାଲ କାଟେଗୋରି ସିଏ ମେରିଟ୍ ରାଙ୍କ ରଖିଛି କ'ଣ ଖାଲିଟା ରଖିଛି ମେରିଟ୍ ରାଙ୍କଟା ରଖିଛି ଯେଉଁ ଆଉ ଯେଉଁମାନେ ଏସ ସି ବି ସି କାଟେଗୋରି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର କ'ଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମାନେ ରହିବେ ଏଟା କେଉଁ ପ୍ରକାର ନାହିଁ ଆପଣଙ୍କୁ ଗେଜେଟ୍ ନୋଟିଫିକେସନ୍ ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି ଇଏ ଗୋଟେ ପଏଣ୍ଟ ଆପଣ ଦେଖେଇଲି ତାରି ଉପରେ ଆହୁରି ମୁଁ ଷ୍ଟାଣ୍ଡ ବାଇ କରିବା ପାଇଁ ଚାହୁଁଛି ଏ ଯେଉଁ 5 ନମ୍ବର ପଏଣ୍ଟରେ ଆପଣଙ୍କ ଲେଖାଯାଇଛି ଯେଉଁ କଥା ମୁଁ ଆପଣଙ୍କୁ ପଢ଼ିଛି ଆପଣ ନିଜେ ପଢ଼ନ୍ତୁ ବୁଝନ୍ତୁ ଏଠି ଆପଣଙ୍କର ଲେଖାଯାଇଛି ଯଦି ଏସ ସି ବି ସି ସରିଯାଏ ମୋତେ ଗୋଟିଏ କଥା କୁହନ୍ତୁ ଯେ ଏସ ସି ବି ସି କେତେବେଳେ ସରେ ଏସ ସି ବି ସି ସେତେବେଳେ ସରିବ ଯେତେବେଳେ ଆପଣଙ୍କର ରିଜର୍ଭେସନ୍ କମ୍ ଥାଏ ଏସ ସି ବି ସି ପିଲାଙ୍କର ରିଜର୍ଭେସନ୍ କମ୍ ଥାଏ 12ଟାରୁ ଗୋଟେ ପିଲା ଯାଉଛନ୍ତି 12 ଜଣ ସିଲେକ୍ସନ୍ରୁ 12ଟାରୁ 12 ଜଣ ରୁଷ୍ଟିଂରୁ ଆମେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ଯେଉଁ 12 ଜଣ ରୁଷ୍ଟିଂରୁ ଏଠି ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି 12 ଜଣ ଭିତରୁ ଏସ ସି ବି ସି ମେଲ୍ କେତେ ଜଣେ ଏସ ସି ବି ସି ଫିମେଲ୍ ଜଣେ ଏ ଯେହେତୁ ଆପଣଙ୍କର 2 ଜଣ ଶୀଘ୍ର ପଳାଉଛନ୍ତି 11% ରିଜର୍ଭେସନ୍ ରହୁଛି ତାଙ୍କର ଆଗେ ସରିଯିବ ସେଇ କଥା ଏଠି ଦେଇଛି ସରିଗଲା ପରେ ତାଙ୍କୁ ବୟକଟ୍ କରିକି ଆପଣଙ୍କର ଏଇ କାଟେଗୋରିଟାକୁ କଣ୍ଟିନ୍ୟୁ କରିବେ କେଉଁ କାଟେଗୋରିଟା କହିଲେ ଆପଣଙ୍କର ଏଇ ଯେଉଁ କାଟେଗୋରି ରହିଲେ ଏସ ଟି ୟୁଆର ଏସ ସି ୟୁଆର କିନ୍ତୁ ୱେଭିଏସ୍ ଯେଉଁ ପ୍ରସେସ୍ ତିଆରି କରୁଛି ତାଙ୍କର ସବୁବେଳେ ଲାଷ୍ଟକୁ ଆପଣଙ୍କର କେଉଁଟା ବଳୁଥିବ ଦେଖନ୍ତୁ ମୁଁ ଦେଖେଇ ଦେଉଛି ରୁଷ୍ଟରରେ ସବୁ ଏସ ସି ବି ସି ପିଲା ହିଁ ବଳୁଥିବେ ଦେଖନ୍ତୁ କେଉଁଠୁ ଆରମ୍ଭ ହେଇଗଲା ଏସ ସି ବି ସି ତାଙ୍କର ପୁରା କଣ୍ଟିନ୍ୟୁଅସ୍ଲି ନା ଆରମ୍ଭ ହେଇଗଲା ତାଙ୍କର 63 ପାଖରୁ କେତେ ପର୍ଯ୍ୟନ୍ତ 73 ପର୍ଯ୍ୟନ୍ତ ଏସ ସି ବି ସି ତ ରହିବା କଥା ନୁହେଁ ଯେଉଁଟା କି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଆପଣଙ୍କୁ ଦିଆଯାଇଛି ଏସ ସି ବି ସି ରହିଲା କାହିଁକି ଲାଷ୍ଟକୁ ଏସ ସି ବି ସି ରହିବାର ତ ଆବଶ୍ୟକତା ହିଁ ନାହିଁ ତ ରହିଲା କ'ଣ ପାଇଁ ଇଏ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ ହେଲା ଆପଣ ଯଦି ଏଥିରେ ସହମତି ଅଛନ୍ତି ମୁଁ ଜାଣୁଛି ଆପଣ ଯେଉଁମାନେ ଏସ ସି ବି ସି ରେ ସିଲେକ୍ସନ୍ ହେଇଛ ସେମାନେ କେଉଁ ଜାଗାରେ ପାଇବ ନିଜର ଚଏସ୍ ଜାଗାରେ ପାଇବ ନାହିଁ ଏଇଟା ମୁଁ ପରଫେକ୍ଟଲି ଆପଣଙ୍କୁ କହି ରଖୁଛି କଦାପି ପାଇବନି ମୁଁ ଲାଷ୍ଟ ଟାଇମ୍ ପାଇ ନାହିଁ ମୁଁ ଲାଷ୍ଟ ଟାଇମ୍ ପାଇଲି ନାହିଁ ମୁଁ ୟୁଆର ତ ଅବଶ୍ୟ ସିଲେକ୍ସନ୍ ହେଇଥିଲି କିନ୍ତୁ ଲାଷ୍ଟ ଟାଇମ୍ ଆପଣ ମିଳିବ ନାହିଁ ଆପଣ ଯେଉଁମାନେ ଏସ ସି ବି ସି ରେଜଲ୍ଟ ମିଳିବ ନାହିଁ କିନ୍ତୁ ଆପଣ ସପୋର୍ଟ କରନ୍ତୁ ମୁଁ ଡେସ୍କ୍ରିପସନ୍ ଆପଣଙ୍କର ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ୍ ଦେଇଦେବି ଆପଣ ଜଏନ୍ କରନ୍ତୁ ଯଦି ଆପଣଙ୍କର ୱେବିଏସ୍ ଏଗେନ୍ଷ୍ଟ ସେଇ କାମ କଲା ମୁଁ ଅଲରେଡ଼ି ୱେବିଏସ୍କୁ ଟୁଇଟ୍ କରିସାରିଛି ମାନ୍ୟବର ଆମର ଯେଉଁ ଅଛନ୍ତି ମନମୋହନ ସାମଲ ସାର୍ଙ୍କୁ ମେସେଜ୍ କରିଛି ଟୁଇଟ୍ କରିଛି ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ମଧ୍ୟ ଟୁଇଟ୍ କରିଛି ୱେବିଏସ୍ ଅଫିସିଆଲ୍କୁ ଟୁଇଟ୍ କରିଛି ୱେବିଏସ୍ ତା ସହିତ ସିଏମ୍ ଓଡ଼ିଶାକୁ ମୁଁ ଅଲରେଡ଼ି ମେଲ୍ କରିସାରିଛି ଏ ବାବଦରେ ଯଦି ଏଗେନ୍ ତାପରେ ବି ଯଦି ସେହି ଅନୁସାରେ ଆପଣଙ୍କର ପୋଷ୍ଟ କରନ୍ତି ତାହେଲେ ବାଧ୍ୟ ହେଇକି ଆମେ ଆଇନର ଆଶ୍ରୟ ନେବା ଏଟା ଗୋଟେ ଛୁଟିଆ କଥା ନୁହେଁ ଆମେ 2 ବର୍ଷ 3 ବର୍ଷ ଚଳିବା ବଞ୍ଚିବା ଏଟା ଗୋଟେ ଛୁଟିଆ କଥା ନୁହେଁ କାହିଁକି ନା ଯଦି ପ୍ରୋସେସ୍ ଠିକ୍ ଅଛି ଆମେ ରହିଲେ ଆମ ଉପରେ ନିର୍ଭର କରିବ କିନ୍ତୁ ଗଭର୍ଣ୍ଣମେଣ୍ଟ ଗଜେଟ୍ ନୋଟିଫିକେସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ସେ କହୁଛି ମାସ୍ ଏଜୁକେସନ୍ ମାନୁଛି ସେଇ ନୋଟିଫିକେସନ୍କୁ ଇଏ ଫଲୋ କରୁଛି କି ଫଲୋ କରୁନାହିଁ ତେଣୁ ଆମେ ତା ବିରୋଧରେ ଯିବାଟା କୌଣସି ପ୍ରକାରର ଅସୁବିଧା ନାହିଁ ଆମେ ଦରକାର ପଡ଼ିଲେ ମଧ୍ୟ ଆଇନର ଆଶ୍ରୟ ନେବା ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ ଯେଉଁମାନେ ଏସ୍ସିବିସି ପିଲା ଅଛନ୍ତି ଯେଉଁମାନେ ୟୁଆର କାଟେଗୋରି ଅଛନ୍ତି ଏସ୍ସିବିସି ପିଲା ୟୁଆର କାଟେଗୋରିରେ ସିଲେକ୍ସନ୍ ହେଇଛନ୍ତି ଏସ୍ସିବିସି ପ୍ରତି ଏଟା ଗୋଟେ କୁଠାରଘାତ ଆମେ କହିପାରିବା ଏଟା ଗୋଟେ ମାନେ କହିବାକୁ ଗଲେ ଗୋଟେ ମାନସିକ ଦଣ୍ଡ ଆମେ କହିପାରିବା ଏଟା ଗୋଟେ ଆମେ ଆଇନର ଆଶ୍ରୟ ନେବା ଏବଂ ସେଥିରେ ମଧ୍ୟ ସଫଳ ହେବା ଯଦି ୱେବିଏସ୍ ଏଇ ପ୍ରୋସେସ୍ରେ 2023 ପ୍ରୋସେସ୍ ଯଦି ସେ ପୁନଶ୍ଚ ଆଉ ଥରେ ଫଲୋ କରେ ତ ଆଶା କରିବି ଆପଣମାନେ ସପୋର୍ଟ କରିବେ ଯେଉଁ ଗ୍ରୁପ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେବି ସେଥିରେ ଆପଣ ନିହାତି ଭାବରେ ଜଏନ୍ କରନ୍ତୁ ଆମର ଯେଉଁ ସ୍ୱର ରହିଛି ନିହାତି ଆମେ ଉଠେଇବା ଦରକାର ଦରକାର ପଡ଼ିଲେ ଆମେ ଭେଟିବା ଫାଷ୍ଟ ଅବସ୍ଥାରେ ୱେବିଏସ୍ ସହିତ ଆମେ ଭେଟିବା ଭେଟିକି ଏବେ ଅଧିକ କଥା ହେବା ତାପରେ ଆମେ ଯଦି ନ ହେଉଛି ସଲ୍ଭ ନ ହେଇପାରୁଛି ତାହେଲେ ଆମେ ବାଧ୍ୟ ହେଇକି ଆମ ପ୍ରୋସେସ୍ରେ ଆମେ ଯିବା ରହୁଛି ମୁଁ ନମ୍ବର ଦେଇଦେବି ଆପଣ ନିହାତି ଭାବରେ ଜଏନ୍ କରିବେ ଧନ୍ୟବାଦ।